ପୋଡ଼ି ହୋଇ 14 ବର୍ଷର ନାବାଳିକା ଗୁରୁତର। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ତେବେ ଗୁରୁତର ନାବାଳିକା ଜଣକ ମୋନାଲିସା ଦଳେଇ ଶୀତରୁ ରକ୍ଷା ପାଇବା ପାଇଁ ନିଆଁରେ ସେକି ହେଉଥିବା ସମୟରେ ଡ୍ରେସ୍ରେ ନିଆଁ ଲାଗିଲା। ନାବାଳିକାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାଇଥିଲି ପାଟିକି ଚାରିଟା ବେଳେ ମୁଁ ନିଆଁ ସେକି ହେଉଥିଲି। ପବନ ଆସିଲା ମୋ ଆଳୁକୁ ନିଆଁ ଚଳିଗଲା। ଦୌଡ଼ିଲି ଅପାକୁ ଡାକିଲି କେଡ଼େ, ତାପରେ ବେଉସେଇକି ପଡ଼ିଗଲି। ଧରିକି ଆଣିଲେ ହସ୍ପିଟାଲକୁ ଫୋନ୍ କଲେ, ଆସିଲେ ଏଠି ଅଛୁ।